ଖଣି, ବର୍ଷାଇତି ଖଣି, ଲୁହାପଥର ଖଣି, ମୂଲ୍ୟବାନ ଜମି ନବୀନ ପଟ୍ଟନାୟକ 20 ବର୍ଷରେ ବିକ୍ରି କରି ଶିଳ୍ପ ବିକ୍ରି କରି ଟଙ୍କା ଥଳି ଧରିକି ବୁଲୁଛନ୍ତି ତୀର୍ତ୍ତଲ ଏରିଆରେ। ଆରେ ଅଲାଯୁକ ନବୀନ ପଟ୍ଟନାୟକ, ତୀର୍ତ୍ତଲ ଜନସାଧାରଣ ସ୍ୱାମୀ ମାନେ ମଦରେ ବିକା ହେବେନି, କିଣା ହେବେନି, ମାଂସରେ କିଣା ହେବେନି, ପଇସାରେ କିଣା ହେବେନି। ବସନ୍ତ ବିଶ୍ୱାଳ ଏରିଆ ଇଏ ଯାହା କରିଥିଲା କଂଗ୍ରେସ ସମୟରେ ବସନ୍ତ ବିଶ୍ୱାଳ, ରାସ୍ତା ବାହାରି ପାରୁନୁ, ଆଜି ନେଟରେ ଭାଷଣ ଦବୁ, ଭୋଟ ଭିକ୍ଷା କରିବୁ। ଆ